ପୁରୁଷ ହୁଅନ୍ତୁ କି ମହିଳା, ଏହି ଗାଁରେ ଲୋକମାନେ ବିନା ପୋଷାକରେ ରୁହନ୍ତି। କାରଣ ଜାଣିବା ପରେ ତୁମେ ତୁମର ଆଙ୍ଗୁଠି କାମୁଡ଼ିବ। ଆପଣ କେବେ ଏପରି ଏକ ଗାଁ ବିଷୟରେ ଶୁଣିଛନ୍ତି କି ଯେଉଁଠାରେ ଲୋକମାନେ 90 ବର୍ଷରୁ ଅଧିକ ସମୟ ଧରି ପୋଷାକ ପିନ୍ଧୁନାହାନ୍ତି? ତୁମେ ଠିକ୍ ପଢ଼ିଛ। ପ୍ରକୃତରେ ବ୍ରିଟେନର ଏକ ଗାଁରେ ସମସ୍ତେ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଲଗ୍ନ ରୁହନ୍ତି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଆଧୁନିକ ସୁବିଧା ଏବଂ ଧନ ସମ୍ପତ୍ତି ସତ୍ତ୍ୱେ ଏଠାକାର ଲୋକମାନେ ପୋଷାକ ପିନ୍ଧିବାକୁ କାହିଁକି ପସନ୍ଦ କରନ୍ତି ନାହିଁ। ଆପଣ କେବେ ଭାବିଛନ୍ତି କି ଦୁନିଆରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ? ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଲୋକମାନେ ଶତାବ୍ଦୀ ଧରି ପୋଷାକ ପିନ୍ଧିବା ପରମ୍ପରାକୁ ପରିତ୍ୟାଗ କରିଛନ୍ତି। ୟୁକେର ହର୍ଟଫୋର୍ଡଶାୟାର ଅବସ୍ଥିତ ସ୍ପିଲ୍ସ ଫ୍ଲାଟ୍ ନାମକ ଏକ ସ୍ଥାନ ବିଶ୍ୱର ସବୁଠାରୁ ଅନନ୍ୟ ସ୍ଥାନ ମଧ୍ୟରୁ ଗୋଟିଏ। ଏହି ଗାଁର ଲୋକମାନେ ଗତ 90 ବର୍ଷରୁ ଅଧିକ ସମୟ ଧରି ଏକ ଅନନ୍ୟ ପରମ୍ପରା ପାଳନ କରିଆସୁଛନ୍ତି, ଯାହା ହେଉଛି ପୋଷାକ ପିନ୍ଧିବା ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଁର ଲୋକମାନେ ଶିକ୍ଷିତ ଏବଂ ଆର୍ଥିକ ଭାବରେ ସମୃଦ୍ଧ। ତଥାପି ଏଠାରେ ପିଲା, ବୃଦ୍ଧ, ମହିଳା ଓ ପୁରୁଷ ବିନା ପୋଷାକରେ ଆରାମରେ ଜୀବନଯାପନ କରନ୍ତି।